ଆଜି ଶେଷ ହେବ ତିନିଦିନିଆ ଡିଜିପି ବୈଠକ। ରବିବାର ମଧ୍ୟ ପ୍ରଧାନମନ୍ତ୍ରୀ ଏହି ବୈଠକରେ ଯୋଗଦେବେ। ଭୁବନେଶ୍ୱରରେ ଡିଜିପି ସମ୍ମିଳନୀର ପ୍ରଥମ ଦିନ ଫଳପ୍ରଦ ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଏକ୍ସରେ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି ପିଏମ୍। ଏହାଛଡ଼ା ଏହି ସମ୍ମିଳନୀରେ ପୁଲିସ ବ୍ୟବସ୍ଥା ଏବଂ ସୁରକ୍ଷାର ବିଭିନ୍ନ ବିଷୟ ଉପରେ ଆଲୋଚନା କରାଯାଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।